ଆଜିର ଭିଡ଼ିଓରେ ଆସନ୍ତୁ ଆମେ ଜାଣିବା ଓୱର୍ଡ ଟ୍ରିପଲ୍ ସି ତରଫରୁ ଯେଉଁ ଫର୍ମ ପଡ଼ିଛି ଆପଣଙ୍କର ଫରେଷ୍ଟର ଏକ୍ସାଇଜ୍ ତ କେତେ ପାଖାପାଖି ଫର୍ମ ପଡ଼ିଲାଣି ଯେଉଁଟା ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି। ଆଉ ସବୁଠୁ ବଡ଼ କଥା ଏହା ଯେ ଏଥିରେ ପୁରା ରେକର୍ଡ ଭାଙ୍ଗି ଦେଉଛି ଓୱର୍ଡ ଟ୍ରିପଲ୍ ସି। କାହିଁକି ନା ଆପଣ ଜାଣିଛନ୍ତି ଆମେ ଭାବୁଥିଲେ ଯେହେତୁ 500 ଟଙ୍କା ଆପଣଙ୍କର ଏକ୍ଜାମ୍ ଫି ରହୁଛି ତ ଯାହା ହେଲେ ବି ଟିକେ କମ୍ ଫର୍ମ ପଡ଼ିବ, କିନ୍ତୁ ଆପଣମାନେ ବିଶ୍ୱାସ କରିପାରିବେନି। ମୁଁ କିଛି ଦିନ ତଳେ ଯେଉଁ ଭିଡ଼ିଓ କରିଥିଲି ଆପଣଙ୍କୁ କହିଥିଲି ଯାହା ଦେଖନ୍ତୁ 1.5 ଲକ୍ଷ ପାଖାପାଖି ଆପଣମାନଙ୍କର ଫର୍ମ ପଡ଼ିବ, ତାର 2 ଗୁଣା ହେଇଗଲାଣି। ମାନେ ଦେଖନ୍ତୁ ଆପଣ ଭାବି ଚାଲନ୍ତୁ ଆପଣଙ୍କ 3 ଲକ୍ଷ ପାଖାପାଖି ଫର୍ମ ପଡ଼ିଯିବ। ତେବେ 15 ତାରିଖ ଭିତରେ ଆପଣ 3 ଲକ୍ଷ ପାଖାପାଖି ଫର୍ମ ପଡ଼ିଯିବ। ତେବେ ଆପଣମାନେ ମଧ୍ୟ ଜାଣିପାରିବେ। ତ କେମିତି ଜାଣିବେ? ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଉଛି, ଆପଣ ଦେଖନ୍ତୁ। ତେଣୁ କରିକି ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଶୁଣନ୍ତୁ। ଆପଣମାନେ କେତେ ଫର୍ମ ପଡ଼ିଲାଣି ତାକୁ ଆପଣମାନେ ଗୁରୁତ୍ୱ ଦିଅନ୍ତୁ ନାହିଁ, ଆପଣଙ୍କ ନିଜ ପ୍ରିପାରେସନ୍ ଉପରେ ଆପଣ ଗୁରୁତ୍ୱ ଦିଅନ୍ତୁ। ଦେଖ ମୁଁ ଆପଣଙ୍କୁ ସବୁବେଳେ ଗୋଟେ କଥା କହି ଆସୁଛି, ଆପଣମାନେ ଯାହା ବି ଆପଣ ଯେମିତି ବି ପଢ଼ନ୍ତୁ ନା କାହିଁକି, ଆପଣ ଅନଲାଇନ୍ରେ ପଢ଼ନ୍ତୁ କିମ୍ବା ଅଫଲାଇନ୍ରେ ପଢ଼ନ୍ତୁ, ଯାହା ବି ଯେମିତି ବି ପଢ଼ନ୍ତୁ ନା କାହିଁକି, ସବୁବେଳେ ଚେଷ୍ଟା କରନ୍ତୁ ପ୍ରାକ୍ଟିସ୍ କରିବା ପାଇଁ। ମାନେ ଯାହା ଆପଣ ପଢ଼ୁଛନ୍ତି ତାକୁ ରିଭିଜନ୍ କରନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, 24 ଘଣ୍ଟା ଆପଣ ସୋସିଆଲ ମିଡ଼ିଆରେ ପଢ଼ିଲେ ଆପଣଙ୍କୁ କିଛି ଫାଇଦା ହେବ ନାହିଁ। ଆପଣ ଗପ ଶୁଣିଲା ଭଳିଆ ଭିଡ଼ିଓ ଦେଖିଲା ଭଳିଆ ଲାଗିବ, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଆପଣ ପଢ଼ିଥିବେ ଯାହା ଶୁଣିଥିବେ ପରବର୍ତ୍ତୀ ସମୟରେ ଆପଣ ଭୁଲିଯିବେ। ଏକ୍ଜାମ୍ ଗୋଟେ କଥା କୁହନ୍ତୁ, ଏକ୍ଜାମ୍ ହଲ୍‌କୁ ଯାଉଛନ୍ତି, ସେଠି କ'ଣ କରୁଛନ୍ତି? ସେଠି କ'ଣ ଆପଣମାନେ କ'ଣ ସେଇ ଜିନିଷ କ'ଣ ମାଇଣ୍ଡ ଖଟଉଛନ୍ତି କି? ମାନେ ଯାହା ଆପଣମାନେ ଅନଲାଇନ୍‌ରେ ପଢ଼ୁଛନ୍ତି ତ ସେଠି ତ ଆପଣ କିଛି ପଢ଼ିଲେନି, ସାର୍ ପଢ଼ିଲେ ତ ସାର୍ ଆପଣଙ୍କୁ ବୁଝିଲେ ତ ସେଇଟା ଆପଣ ଶୁଣିଲେ। ମୋତେ ଗୋଟେ କଥା କୁହନ୍ତୁ, ଜଣେ ଶୁଣିକି ଦେଖିକି ମନେ ରଖିବ ଅଧିକ ନା ଜଣେ ପଢ଼ିକି ସେଇଟା ମନେ ରଖିବ ଅଧିକ? ଯଦି ଏଇଟା ଯଦି ମୋ କଥା ଯଦି କୌଣସି ପ୍ରକାର ଆପଣଙ୍କୁ ଠିକ୍ ଲାଗୁନି, ତାହେଲେ ଆପଣ ନିଜେ କାମ କରନ୍ତୁ, ନିଜର ସାର୍‌ଙ୍କୁ ପଚାରନ୍ତୁ। ଯେଉଁ ସ୍କୁଲରେ ଯେଉଁ ସାର୍ ପାଠ ପଢ଼ିକି ଆସିଛନ୍ତି, କଲେଜରେ ପାଠ ପଢ଼ିକି ଆସିଛନ୍ତି, ତାଙ୍କୁ ପଚାରନ୍ତୁ ସାର୍‌ଙ୍କୁ, ସାର୍ କେଉଁଟା ବେଷ୍ଟ ହେବ। ସେଥିପାଇଁ ତ ଆମେ ମେଟ୍ରିକ୍ ସମୟରେ ଆମେମାନେ ସମସ୍ତେ ବହି ଦେଖିକି ମାନେ କୁହନ୍ତି ନା, ଲେଖ ଆଉ ପାଟି କରି ପଢ଼। ମନେ ରଖିବାର ସବୁଠାରୁ ରାମବାଣ ହେଉଛି ଲେଖିବ ଆଉ ପାଟି କରି ପଢ଼ିବ, ଭଲ ଭାବରେ ମନେ ରହିବ ହିଁ ରହିବ। ଏଇଟା ଯୁଗେ ଯୁଗେ ରହିଆସିଛି। ତେବେ ମୁଁ ଏତେ କଥା କହିବି, ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତେ ଫର୍ମ ପଡ଼ିଲାଣି। ତାପରେ ମୁଁ ଆପଣଙ୍କୁ ପ୍ରିପାରେସନ୍ ଉପରେ ଗୋଟେ ଆପଣଙ୍କୁ ଛୋଟିଆ ରାସ୍ତା ଦେଖାଉଛି। ଭାଇ ଦେଖ, ବହି ମଧ୍ୟ ଆମ ପାଖରେ ଆଭେଲେବୁଲ୍ ଅଛି। ବହି ନେଇକି ପ୍ରିପାରେସନ୍ କରନ୍ତୁ, ଆପଣଙ୍କୁ ବହୁତ ବେନିଫିଟ୍ ହେବ। ବହୁତ ସାରା ପିଲା ବହି ନେଲେଣି, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ଓୱର୍ଡ ଟ୍ରିପଲ୍ ସି ବହି ଆପଣ ଅନଲାଇନ୍ରେ ଯଦି ଆପଣ କିଣିବେ କି ଆପଣ ଅନ୍ୟ କେଉଁ ଜାଗାରେ କିଣିବେ ତ ବେନିଫିଟ୍ କ'ଣ ବା ପାଇବେ, ଏଇଟା ଅଲଗା କଥା। କିନ୍ତୁ ଆପଣମାନେ ଏଇ ବହି ନେଲେ ଆପଣଙ୍କୁ ବେନିଫିଟ୍ ବହୁତ ପାଉଛନ୍ତି, ଯାହାକି ଆପଣମାନେ ବହିର ଯାହା ବି ଆପଣଙ୍କର ସିଲାବସ୍ ରହିଛି, ଯାହାକି ଆପଣମାନଙ୍କର ରହୁଛି ମ୍ୟାଥମେଟିକ୍ସ, ଜେନେରାଲ୍ ଷ୍ଟଡି, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ସବୁକିଛି ଏଥିରେ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଆପଣମାନଙ୍କର ଦିଆଯାଇଛି। ଏହା ବ୍ୟତୀତ ଆପଣମାନଙ୍କୁ ବହି ସହିତ ଏକ୍ସଟ୍ରା ମଧ୍ୟ ଆପଣଙ୍କୁ ଟେଲିଗ୍ରାମର ମଧ୍ୟ ସୁବିଧା ଦିଆଯାଉଛି, ଯେଉଁଟା ଏମିତି ସୁବିଧା କେଉଁଠି ଆପଣ ପାଇବେନି। ଏଇ ଟେଲିଗ୍ରାମରେ କ'ଣ ଫାଇଦା ପାଉଛନ୍ତି ନା, ଟେଲିଗ୍ରାମରେ ଆପଣ ଫାଇଦା ପାଉଛନ୍ତି କ'ଣ ନା, ଯେଉଁ ଆମର ପ୍ରିଭିୟସ୍ କ୍ୱେଶ୍ଚିନ୍ ଯେଉଁ ଆପଣଙ୍କ 2024 ଫରେଷ୍ଟ ଗାର୍ଡ଼ ଯେଉଁ ଏକ୍ଜାମ୍ ହେଇଥିଲା, ପ୍ରତ୍ୟେକ ସିଫ୍ଟର କ୍ୱେଶ୍ଚିନ୍ ଆପଣମାନଙ୍କର ଅଛି। ତା ସହିତ ଯାହା ବି ଆପଣଙ୍କର ଷ୍ଟଡି ମେଟେରିଆଲ୍ ଯେଉଁଟା ଆପଣଙ୍କର ସିଲାବସ୍ ଅନୁସାରେ ଆପଣଙ୍କୁ ଫ୍ରିରେ ମଧ୍ୟ ଦିଆଯାଉଛି, ତା ସହିତ ନୋଟ୍ ମଧ୍ୟ ଦିଆଯାଉଛି। ଏହା ବ୍ୟତୀତ ଆପଣଙ୍କର ମନ୍ଥଲି କରେଣ୍ଟ ଆଫେୟାର୍ ମଧ୍ୟ ଦିଆଯାଉଛି। ଏମିତି ବହୁତ ସାରା ଜିନିଷ ଆପଣ ଫ୍ରିରେ ଆପଣମାନେ ପାଇବେ, ଯେଉଁଟାକି ଟେଲିଗ୍ରାମରେ ବହିରେ ବି ଆପଣମାନେ ଫାଇଦା ପାଇବେ। ତା ସହିତ ଏକ୍ସଟ୍ରା ମଧ୍ୟ ଆପଣମାନଙ୍କୁ ହେଲ୍ପ କରିବା ପାଇଁ ଟେଲିଗ୍ରାମରେ ଆମର ସୁବିଧା ଦିଆଯାଇଛି। ତେବେ ଗୋଟେ କଥା ଏଇଆ ଯେ ଆପଣମାନେ ପ୍ରିପାରେସନ୍ କରିବା ଦରକାର। ଆଉ ପ୍ରିପାରେସନ୍ ନ କଲେ ଏଇ ଯେଉଁ 3 ଲକ୍ଷ ପାଖାପାଖି ଫର୍ମ ଯେଉଁ ପଡ଼ିବ, ଏବେ ସୁଦ୍ଧା ଆପଣଙ୍କର 2 ଲକ୍ଷ ପ୍ଲସ୍ ଫର୍ମ ପଡ଼ିଲାଣି। କଥା ମନେ ରଖନ୍ତୁ, ଆପଣମାନେ କେତେ ଫର୍ମ ପଡ଼ିଲାଣି ସେଟା ମୁଁ ଯେମିତି କହିଲି, ଆପଣ ସେଟା ଏତେ ମାନେ କ'ଣ ବଡ଼ କଥା ନୁହେଁ। ବଡ଼ କଥା ହେଉଛି ନିଜ ପ୍ରିପାରେସନ୍ ଆପଣ କେମିତି କରୁଛନ୍ତି ସେଇଟା ଦେଖନ୍ତୁ। ପିଲାମାନେ ତ ଫର୍ମ ପକାଇବେ। ଦେଖ ଭାଇ, ପଇସା କାହା 500 ଟଙ୍କା ଗୋଟେ କୌଣସି ପ୍ରକାର ଗୋଟେ ବଡ଼ ଆମାଉଣ୍ଟ ନୁହେଁ ଭାଇ। ଆଜିକା ଡେଟ୍ରେ ସମସ୍ତଙ୍କର ପାଖେ ପଇସା ଅଛି। ତେବେ ଲୋକ ତ ଚାକିରି ପାଇବା ପାଇଁ ମଧ୍ୟ କ'ଣ କରିଦେଉଛନ୍ତି। ତେଣୁକରି ସେ କଥା ନୁହେଁ। କିନ୍ତୁ ମୋ କହିବାର କଥା ଏଇଆ ଯେ ଆମେମାନେ ଭାବୁଥିଲେ କି ହଁ କମ୍ ଫର୍ମ ପଡ଼ିବ, କିନ୍ତୁ ଯାହା ହେଲେ ବି 3 ଲକ୍ଷ ପାଖାପାଖି ଫର୍ମ ଆପଣଙ୍କର ପଡ଼ିଯିବ। କାହିଁକିନା ଆପଣମାନେ ଲାଇଭ୍ ପ୍ରମାଣ ଦେଖନ୍ତୁ। ମୁଁ ଏଠି ଦେଖାଉଛି, ଏଠି ଯେଉଁ ହାଇଟ୍ କରିଦେଉଛି ଦେଖନ୍ତୁ, ମୁଁ ତଥାପି ଦେଖାଇ ଦେଉଛି ତ କେତେ ଫର୍ମ ପଡ଼ିଲାଣି ଏବେ ସୁଦ୍ଧା। ଦେଖିପାରୁଥିବେ ମୁଁ ଗୋଟେ ପିଲାର ଫର୍ମ ପକାଇଛି, ଯାହାକି ଆପଣମାନଙ୍କର ଏଠି ଦେଖନ୍ତୁ 7/2/2026। ତେବେ ଏଥିରେ ଯେଉଁ ମୁଁ ଫର୍ମ ପକାଇଛି ମାନେ ଯେଉଁଟାକି ଆପଣଙ୍କର 11:36 PM ପକାଇଲି, ତ ଦେଖନ୍ତୁ ଏଠି ଆପଣ ଦେଖିପାରୁଛନ୍ତି ମାନେ ଏଇଠି କାଉଣ୍ଟିଂ କରନ୍ତୁ। ଏଇଟା ହେଉଛି ଆପଣଙ୍କର ଯେଉଁ ଆପ୍ଲିକେସନ୍ ନମ୍ବର, ଏଇଠି ଆପଣ ଜାଣି ରଖନ୍ତୁ। ମାନେ 2,23,695 ଫର୍ମ ଅଲରେଡ଼ି ପଡ଼ିସାରିଲାଣି, ଯାହାକି ଆପଣମାନଙ୍କର 5 ତାରିଖ ଭିତରେ। ମୁଁ ଏଇଟା 5 ତାରିଖର ରେଜିଷ୍ଟ୍ରେସନ୍ କରିଥିଲି, 7 ତାରିଖ ତା'ର ଫର୍ମ ପୁରା ଫାଇନାଲ୍ ଫର୍ମ ସବମିଟ୍ କଲି। ତେଣୁକରି 5 ତାରିଖରେ ମୁଁ ଆପଣମାନଙ୍କୁ ୟା ପୂର୍ବରୁ ଯେଉଁ ଭିଡ଼ିଓରେ କହିଥିଲି ତ 1.5 ଲକ୍ଷ ପାଖାପାଖି ଥିଲା। ଦେଖନ୍ତୁ ଇଏ ବର୍ତ୍ତମାନ 2 ଲକ୍ଷ ମାନେ ପ୍ଲସ୍ ହେଇଗଲାଣି। ତ ଏଠି ମାନି ରଖନ୍ତୁ ଯେଉଁ 15 ତାରିଖ ଅଛି, ଯେଉଁ ତାରିଖ ଅଛି, ତ 15 ତାରିଖ ଭିତରେ ପାଖାପାଖି 3 ଲକ୍ଷ ଫର୍ମ ପଡ଼ିଯିବ। ବହୁତ ସାରା ପିଲା ମଧ୍ୟ ଏବେ ସୁଦ୍ଧା ଫର୍ମ ପକାଇନାହାନ୍ତି, ତ ପାଖାପାଖି 3 ଲକ୍ଷ ଆପଣଙ୍କର ଫର୍ମ ପଡ଼ିଯିବ।